ଏ ହେଉଛି ଆମରି ଗାଁ। ପରିବର୍ତ୍ତନଶୀଳ ଦୁନିଆ ଭିତରେ ଆମର ଏ ଗାଁ ବି ପରିବର୍ତ୍ତନ ହେଇଛି। ସେଠି କୁଡ଼ିଆ ଯାଇ ପହଞ୍ଚିଛି ଛାତ ଘର। ଚାଷ ଉଜୁଡ଼ି ଯାଇଥିଲା, କିନ୍ତୁ ଏବେ ଚାଷରେ ଭରିଯାଇଛି ଚତୁଃପାର୍ଶ୍ୱ। ସବୁଜିମାରେ ଭରିଛି ଏଇ ଚତୁଃପାର୍ଶ୍ୱ ତାର ସ୍ୱର୍ଣ୍ଣପଶୁ କ୍ଷେତ। ଏଇ ଗାଁ, ଏ ମାଟି, ଏ ପବନ, ଏହାର ବାସ୍ନା, ଏହାର ଆତ୍ମୀୟତା ସମସ୍ତଙ୍କୁ ନିଶ୍ଚିତ ଭାବରେ ତା କୋଳକୁ ଡାକେ, ତା ପାଖକୁ ଡାକେ। ଆଜି କରୋନା ଆସିନି ଯେ ସମସ୍ତଙ୍କୁ ଆପଣେଇ ନେଇଛି ଏଇ ଗାଁ। ଏ ଗାଁ ସତେ ଯେମିତି ଆମ ନିଜର ଏବଂ ଜନ୍ମକରା ମା ଠାରୁ ବି ଅଧିକ ଏ ଗାଁ ଆମର ମା। ଏ ଗାଁ ଆମର ବାପା ମା ସବୁକିଛି। ଏ ଗାଁର ପରମ୍ପରା, ଏ ଗାଁ